ପୃଥିବୀର ସବୁଠୁ ବଡ଼ ସ୍ୱର୍ଣ୍ଣ ମନ୍ଦିର 1400 ବର୍ଷର ଏହି ପୁରୁଣା ମନ୍ଦିର, ଯାହା ସମ୍ପୂର୍ଣ୍ଣ ସୁନାରେ ପରିପୂର୍ଣ୍ଣ। ଯେତେବେଳେ କୌଣସି ମନ୍ଦିରର କଥା ଆସେ, ଲୋକଙ୍କ ମନକୁ ଆସୁଥିବା ପ୍ରଥମ ନାମ ହେଉଛି ଭାରତ। ବାସ୍ତବରେ ଭାରତର ସମସ୍ତ ଗଳିକନ୍ଦିରେ ଆପଣମାନେ ମନ୍ଦିର ହିଁ ଦେଖିବାକୁ ପାଇବେ। ସେଇଥିପାଇଁ ଲୋକେ ଭାରତକୁ ମନ୍ଦିରର ଦେଶ ବୋଲି ମଧ୍ୟ କହିଥାନ୍ତି। ଭାରତରେ ଅନେକ ଏପରି ମନ୍ଦିର ରହିଛି ଯାହା ଭିତରେ ଏତେ ସୁନା ରହିଛି ଆଉ ତାହାର କଳ୍ପନା ଆପଣ କରିପାରିବେ ନାହିଁ। କିନ୍ତୁ ଆଜି ଆମେ ଭାରତର କୌଣସି ମନ୍ଦିର ବିଷୟରେ ନୁହଁ, ବରଂ ନରୱେରେ ଏକ ମନ୍ଦିର ବିଷୟରେ କହୁଛୁ। କୁହାଯାଉଛି ଯେ ଏହି ମନ୍ଦିରରେ ସୁନାର ଭଣ୍ଡାର ରହିଛି। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ। ନରୱେରେ ଥିବା ଏହି ମନ୍ଦିର ନର୍ସ ଦେବତାଙ୍କର ଅଟେ। ଏହି ମନ୍ଦିର ଭିତରୁ ପ୍ରତ୍ନତତ୍ତ୍ୱବିତ୍କୁ କିଛି ମୂର୍ତ୍ତି ମଧ୍ୟ ମିଳିଛି, ଯାହା ଉପରେ ଦେବତାଙ୍କ ଚିତ୍ର ତିଆରି କରାଯାଇଛି। ଏସବୁ ମନ୍ଦିର ସୁନାରେ ନିର୍ମିତ, କିନ୍ତୁ ବର୍ଗ ଆକାରର ଏହି ମୂର୍ତ୍ତି କାଗଜ ପରି ପତଳା। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ମୂର୍ତ୍ତି ଉପରେ ନର୍ସ ଦେବତା ଏବଂ ଦେବୀ ଗଡଙ୍କ ଚିତ୍ର ତିଆରି ହୋଇଛି। ୟୁନିଭର୍ସିଟି ଅଫ୍ ଓସ୍ଲୋ ରିପୋର୍ଟ ଅନୁସାରେ ଏହି ମୂର୍ତ୍ତି ସବୁ ମେରୋଭିଙ୍ଗିଆନ୍ ସମୟର ଅଟେ, ଯାହା 550 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। ଏହି ମେରୋଭିଙ୍ଗିଆନ୍ ଅବଧି ଭାଇକିଂ ଯୁଗ ପର୍ଯ୍ୟନ୍ତ ଜାରି ରହିଥିଲା। କହି ରଖୁଛି ଯେ ଭାଇକିଂ ଯୁଗର ଲୋକମାନେ ଖୁବ୍ ଶକ୍ତିଶାଳୀ ଥିଲେ। ସେମାନେ ନିଜ ସଭ୍ୟତା ଏବଂ ଧର୍ମକୁ ବହୁ ଦୂର ପର୍ଯ୍ୟନ୍ତ ବିସ୍ତାର କରିଥିଲେ। ସୁନା ଖୋଜିବା ବିଷୟରେ କହିବାକୁ ଗଲେ ଏଠାରେ ପ୍ରାୟ 35ଟି ସୁନାର ଖଣ୍ଡ ମିଳିଛି। ଏଠାକାର ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ମନ୍ଦିରର ତଳ କୋଠରୀ ସମ୍ପୂର୍ଣ୍ଣ ସୁନାରେ ପରିପୂର୍ଣ୍ଣ, କିନ୍ତୁ ଏ ପର୍ଯ୍ୟନ୍ତ ଏହାର ଆବିଷ୍କାର ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।